बस्ती का हस्ती लो आ गए भाई लोग अभी गलती लो मैंने मौके में बचाए गच्छी को इधर फायर हो गई रे गलती। हेलो हाय नमस्ते आशा कर पदार्थ समस्ते सब भाई मानू सब भौणी मान बंधु मानू मोर गुड मॉर्निंग। आज मकर संक्रांति समस्त मोर हैप्पी मकर संक्रांति। आउ एक नुआ ब्लॉग रे आपको बहुत बहुत स्वागत। आज वीडियोटा किसी नुआ आज आम मंदिर जाऊँ देखते रेडी गुड मॉर्निंग कह समस्त गुड मॉर्निंग। ये मामू आ मामू को पुओ आम ए जाऊँ मकर बुलायापी आमर जो मकर मेला से शिव मंदिर आम जो अच्छी फेमस से जाऊँ तो चलते मंदिर आपको सीधा डाला भाई एंट्री टाइम आमर ये मकर फेमस आम हाट पड़े मकर यात्रा तो मकर पे प्रिपरेशन सब सरलानी माने आज से स्टार्टिंग हो आज तो स्टार्टिंग हुई कौन है ये लोग कहाँ से आते हैं सब दुकान पड़ सारे ना बरकोली नवा बरकोल नहीं कौन कर मत बस्ती का हस्ती लो आ गए भाई लोग अभी गलती लो मैंने मौके में बचाए गच्छी को इधर फायर हो गई रे गलती। ଏବେ ଆସି ଆମେ ହାଟରେ ପହଞ୍ଚି ଯାଇଛୁ ମାମୁ ପୂଜା ପୁଅ କୁନି ପୁଅ ଚକଲେଟ୍ ଆଣିଦେଲାଣି ପଳି ପଡ଼ୁ ପଳୁ ଏଇଟା ହେଲା ଆମ ହାଟ। ଜବର ଜାମ୍ ଆଜି ଯେହେତୁ ହାଟଟା ରହିଗଲା ସେଥିପାଇଁ ଜାମ୍ ହେଇଗଲା ଆଜି ପ୍ରଚୁର ଲେଟ୍ ହେଇଗଲା ଆଉ ଟିକେ ବେଳାବେଳି ଆକ୍ଚୁଆଲି ଆସିବାର ବି ଥିଲା। ଆଉ କ'ଣ ନେବି केते क्राउड आप देखिए भिड़ आज प्रचुर तो मंदिर भीतर फोन अलाउ ना तो ये आसिले तो बुमा केते जाम अरे बाप रे बाप प्रचुर भिड़ ये भोग भोग नहीं आसुना को भोग नहीं मामू का पकेट आज झड़िला पैसा आज मामू गणिले जाने भोग नहीं मामू फाइनाल जाऊन भोग पाई ये आम कुनी पुओ पूजा ये मामू पुओ दीपू भाई बैठने के लिए कितना रुपया 100 रुपया पड़ जाएगा ठीक है हम आते हाँ आने का हम 2 बैठेंगे। तो ये भोग के जाम लगी देखिए जो मैंने सब देखते गोटे जगह दौरान जहाँकि असुविधा हो केते जाम ऑलमोस्ट काम सरीगला खाली भोगटा नापे अपेक्षा मामू एटा चुई को आम घर को जस्ट जीवु स्टार्ट रे गाटा रखी सैले बाहर गुड़ा नहीं आसुनु देबे से जण जण के पैसा नेबे देबे नले एमिति बिगड़ी हम मालूम है तेरे बाप को मत सिखा चल मामू हमर को भोगटा मन अछि पूजा ठाकुर दर्शन सरी जाइए फाइनाल दर्शन बहुत भल रहा तो बहुत जाम भी था भीतर केते समय अपेक्षा कला पर ही भोगटा आसला आपका भाई फुल पावर में आज जबर जाम आज हाट बारी जेतु कखार कबार अच्छी मामू ये कखार जेहतु आज हाट तो परिवार देखले छाड़ी जीवन दीपू दीपू कहीदेल हाय दीपू हाय कहीदेलु हाय कहीं लाज लगुच तो पूजा डिटन बाबा मदन
30 ଟଙ୍କା ଦେଇଦିଅ ଭଲ କଲର୍ ଅଛି। ଭିଜୁଆଲ୍ ଦେଖନ୍ତୁ ଅଲରେଡ଼ି ସବୁ ରେଡ଼ି ହେଇଗଲାଣି। ସେଠି ବ୍ରେକ୍ ଡ୍ୟାନ୍ସ ପଡ଼େ ଏ ବର୍ଷ ନାହିଁ ଏଠି ବ୍ରେକ୍ ଡ୍ୟାନ୍ସ ନାହିଁ ବା ବାପାର ସକାଳୁ ପୁରା ଜଳଖିଆ ପ୍ରସ୍ତୁତ। ଆମ ଗାଡ଼ିଟା ପାର୍କିଂ ଏଠି ହେଇଥିଲା ଷ୍ଟାଣ୍ଡ ଏଇଠୁ ଗାଡ଼ିଟା ମାମୁଁ ନେଇଯିବା। ମାମୁଁ ମଗେଇଲେ ଏଠି ମଥୁରା କେକ୍ ଆଉ ଲଙ୍କା ଚପ୍ ଆଉ କୋବି ଚପ୍। ମଥୁରା କେକ୍ ଏଇଟା ଆଗେ ମିଠା ଲାଗୁଥିଲା ଏବେ ମିଠା ଲାଗୁନି। କେମିତି କେଇଟା ହାତ କି ମୋର ମୁଁ ଖାଇବି ନା ଖାଇଯା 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 ଖାଇବା ପିଇବା ହେଇଛୁ ଯଦି ଯା ଖାଇଯା ରେ ରାକ୍ଷା ଜଣେ ଭଳିଆ ଖାଇଯାଉଛି। ଆଉ ଇଲୋ ବୋପା ଟାଇମ୍ ପରେ ମୋ ଧନ ମୋ ପାଖକୁ ଆସିଲା ଫାଇନାଲ୍। ଢାଙ୍କାଇ ପୁରୀ କ'ଣ କେଜାଣି ଢାଙ୍କାଇ ପୁରୀ ଜାଣିନି। ଏବେ ଆମେ ଯାଉଛୁ ଟିକେ ବୁଲିଦେବା ହାଟ ଭିତରେ ଆଉ ଟାଇମ୍ ହବ କି ନ ହବ। ଆରେ ସବୁ ବର୍ଷ ଏଇ ଯୋଉ ବଡ଼ ଦୋଳିଟା ପଡ଼େ ଗୋଟେ ପଡ଼ି ନାଇଁ କିରେ ରାମଦୋଳି ଏଇଟା ମୁଁ ଜାଣିନାହିଁ ନା ଜାଣିନାହିଁ କ'ଣ ଭାଇ ଜାଣିପାରି ପାଟିରେ ଆକ୍ଚୁଆଲି ପଶିଲା ନାହିଁ। ଏଇଟା ଆମ ଦୋକାନ ବଜାର ଆଜି ଅଲମୋଷ୍ଟ ସବୁ ପଡ଼ିଯିବ। ଅଧା ହାତ ଯାହା ପଡ଼ିଗଲାଣି ଆଉ ଯାହା ରହିଲା ପଡ଼ିଯିବ। ବ୍ରେକ୍ ଡ୍ୟାନ୍ସର ପଡ଼ିନି ଖାଲି ଏଇଟା ପଡ଼ିଛି ଯେଉଁ ଏଇଟା ଟ୍ରେନଟା। ହଁ ଫାଇନାଲ୍ ବ୍ରେକ୍ ଡ୍ୟାନ୍ସ ଭାଇ ଏଠି ପଡ଼ିଛି। ଭାଇ ଆମେ ଏବେ ଆସି ଘରେ ପହଞ୍ଚୁଛୁ। ଆଉ ଜାମ୍ ଆପଣ ଜାଣିଥିବେ କ୍ରାଉଡ୍ କେତେ ଥିଲା ଭିଡ଼ିଓରେ ଦେଖିଥିବେ। ତ ଜାମ୍ଟା ଯେତିକି ହେଇନଥାନ୍ତା ବେଶୀ ଜାମ୍ ହେଲା ଆଜି ହାଟ ପ୍ଲସ୍ ମକର ସଂକ୍ରାନ୍ତି ପ୍ଲସ୍ ସେ ଯେଉଁ ଆପଣ ତ ଦେଖିଥିବେ ମକର ଯୁଗରୁ ବେଶୀ ଜାମ୍ ହେଲା ସେଥିପାଇଁ। ତ ଏବେ ଆସିକି ଆମେ ଘରେ ପହଞ୍ଚୁ। ଏ ଦେଖୁଥିବେ ସବୁ ଯାଉଛନ୍ତି ଏ ମାମୁଁ ପୁଅ ଲିପୁ। ତ ଭୋକ ବି ବହୁତ ଜୋର ଲାଗିଲାଣି। ସେ ତ ଲଙ୍କା ଚପ୍ରେ ପେଟ ବୁଲାନି ମୋ କଥା ଏମୋଟି ଟନ୍ ଏଠି କାନ୍ଦିଲାଣି। ତ ଚାଲନ୍ତୁ ଆଜି ଘରେ ବି କ'ଣ ହେବ ହୋମ ଫୋମ ହେବାର ଅଛି ତାକୁ ବି ଦେଖିବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ନ କରି ପ୍ଲିଜ୍ ପୁରା ଦେଖନ୍ତୁ ଭିଡ଼ିଓଟା ଆଉ ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ ଜମାରେ ଭୁଲିବାନି। ରହିଲି ଆଜ୍ଞା। ଜିନା ଫୁଲ୍ ତୟାରରେ ମକର ଯେହେତୁ ଆଜି ମକର ରୋଷେଇ ହେବ ଆଉ ହୋମ ହେବ ପୁରା ଫୁଲ୍ ତୟାରରେ ଏଠି ପୁରା ରୋଷେଇ ଚାଲିଲାଣି। ଭୋକ ବି ଲାଗିଲାଣି ଘରେ ଟିକେ ଖାଇଦେବା। ଆଉ ହୋମ ସଇଲେ ଖାଇବ କ'ଣ ବାପା ପରିବା ନେଇକିରେ ବିମ୍ ଟମାଟର କ'ଣ ହେବ କି ଆଜି ଆଇଟମ୍? ରେଡି ତ ମାଡ଼ି ଚାଲ ଜିନା ଏଠି ଦେଖୁଥିବେ କି ଏଠି ଆମର ବର୍ତ୍ତମାନ ନାନୀ ଆଇଲୋ ଠାକୁର ପ୍ରବେଶ ହେଲେ ଲକ୍ଷ୍ମୀ ପ୍ରବେଶ ହେଲେ। ଇଏ ହୁଏ ନା ବାତ ଲକ୍ଷ୍ମୀ ଫାଇନାଲ୍ ପ୍ରବେଶନ ହେଇଛନ୍ତି। ଆଉ ଏଠି ଦେଖୁଥିବେ ଇଏ ରାକ୍ଷା ଶୁଣି ଭଳିଆ କେମିତି କରୁଛି। ଏବେ ମୋ ମା ମକର ଚାଉଳ ପ୍ରସ୍ତୁତ କରୁଛି। ଏଠି କରୋନାର ମା କରୁଛି ନଡ଼ିଆ ତ ଏଠି ରହିଲା ଚାଉଳ ଛେନା ଆଉ ଏଠି ତ ରିଟର୍ନ ଟମାଟର ତା ଭିତରେ ଖେଳୁଛି। ଦେଖିପାରୁଥିବେ କିଛି କରେଇଦବ ନା ହଇରାଣ କରୁଛି ବହୁତ। ନଡ଼ିଆ ଧଇଲାଣି ପୁଣି ଖାଇଯା ଖାଇଯା ପିଲା ଯଦି ଯା ଖାଇଯା ଖାଇଯା। ମା ଆଉ କେତେ ସମୟରେ ପ୍ରସ୍ତୁତ ହବ? ସଇଲା ନେଇଗଲୁ ତାକୁ ଝୁଅ ନାଇଁ ପୁଅ ନେଇଗଲୁ ବାପା ମକର ଚାଉଳ ପ୍ରସ୍ତୁତ ଠାକୁରଙ୍କ ପାଇଁ ହଇରାଣ। ଫାଇନାଲ ଭାଇ ଆମର ଚାଉଳ ରେଡି ଛେନା ରେଡି। ମା ନନା କେତେବେଳକୁ ଆସିବେ? ଆସିବି ନନା ଆସିଯିବେ। ପୁଣି ଗଲା ଦେଇ ବିନରେ ପୁଣି ପାଣି ଦେଇଦେବ ଏଇନେ। ବାପା ଭାଙ୍ଗିଦେ ବାପା ଭାଇ କ'ଣ ପଇସା ନେଇ ଭାଙ୍ଗିଦେ। ଭାଙ୍ଗିଦେ ପଡ଼ିଗଲା ଗିରି ଏବେ ନନା ଆସିଯାଇଛନ୍ତି। ଆଜି ଆମର ବି ଫାର୍ମଟାରେ ବି ଏକାଥରେ ପୂଜା ସାରିଦେବେ ବାପା କହୁଛନ୍ତି। ତ ଚାଲନ୍ତୁ ଦେଖିବା ନନା ଏବେ ବର୍ତ୍ତମାନ ପ୍ରସ୍ତୁତ କରିସାରିଲେଣି। ବ୍ୟାକ୍ କ୍ୟାମେରା